ଖଣ୍ଡା ମାଛ ମୁଁ ଭଲ ଭାବରେ କାଟିକି ଧୋଇ ନେଇଛି। ସେଥିରେ ହଳଦୀ, ଲୁଣ ପକାଇ ଭଲ ଭାବରେ ଗୋଳାଇ ଦେଇଛି। କରେଇକୁ ଗରମ କରି ସେଥିରେ ସବୁ ମାଛ ଗୁଡ଼ିକ ଭଲ ଭାବରେ ହାଇ ଫ୍ଲେମ୍ରେ ଭଲ ଭାବରେ ଏପଟ ସେପଟ କରି ନେଉଟେଇକି ଭାଜି ନେବା। ଠିକ୍ ଏହିପରି ରେଡ଼୍ କଲର୍ ଯେପରି ଦେଖାହେବ ମାଛ। ସେଇ ତରକାରୀରେ ଆମେ ଦେବା ପାଇଁ ବଡ଼ ବଡ଼ ଆଳୁ ଖଣ୍ଡ ଓ ଫୁଲକୋବିକୁ କାଟି ନେଇଛି। ଏହି ସାଇଜ୍ରେ ଆପଣମାନେ କାଟି ନେବେ ଫୁଲକୋବି, ଆଳୁକୁ। ଆଉ ଠିକ୍ ସେଇ ତରକାରୀରେ ଆମେ ଦେବା ପାଇଁ ଗୋଟେ ପିଆଜ, ଦୁଇଟି ଟମାଟୋ ଭଲ ଭାବରେ କାଟି ନେଇଛି। ଆଉ ଅଦା, ରସୁଣ, ଗୋଟା ଜିରାକୁ ମୁଁ କୁଟୁଣିରେ କୁଟିକି କୁଟି ନେଇଛି, କାହିଁକିନା କୁଟା ମସଲା ଦେଲେ ତରକାରୀଟି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଫୁଲକୋବି ମୁଁ ଏହିପରି ଭାବରେ ଭାଜି ନେଇଛି ରେଡ଼୍ କଲର୍ କରିକି। ଠିକ୍ ସେମ୍ କରେଇରେ ସେ ଆଳୁକୁ ଆମେ 70% ସିଝେଇ ନେବା। ସିଝିଗଲା ପରେ ପରିବାଟି, ତାକୁ ଫୁଲକୋବି ଆଳୁକୁ ଅଲଗା କରିଦେବା। ଠିକ୍ ସେଇ କରେଇରେ ତେଲ କିଛି ନେଇକି, ସୋରିଷ ତେଲ ଦେଇକି, ପିଆଜ କୁଟିକି ରଖିଥିବା ଆମେ ମସଲାକୁ ଭଲ ଭାବରେ ଦେଇଥିବା। ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେବା ଏବଂ ଦୁଇଟି କାଟିକି ରଖିଥିବା ଟମାଟୋକୁ ଦେବା। ମସଲାଟିକୁ ଭଲ ଭାବରେ କଷିବା। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ ଛାଙ୍କିକି ରଖିଥିବା ଫୁଲକୋବି ଆଳୁକୁ ପକାଇବା। ପକାଇକି ଦୁଇଥର ଆମେ ସେ ଫୁଲକୋବି ଆଳୁକୁ ମସଲା ସହିତ ଭଲ ଭାବରେ କଷିବା, ଯେମିତି ତରକାରୀଟି ସୁନ୍ଦର ଦେଖାହେବ ଆଉ ପାଟିକି ସ୍ୱାଦ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କଷି ନେବେ ତରକାରୀଟିରେ। କଷା ହୋଇଗଲା ପରେ ଆମେ କାଢ଼ିକି ରଖିଥିବା ପାଣି ସେଥିରେ ଦେଇଦେବା। ତରକାରୀଟି ଭଲ ଭାବରେ ଫୁଟିଗଲେ ଭାଜିକି ରଖିଥିବା ମାଛକୁ ଆମେ ଗୋଟେ ଗୋଟେ କରି ସେଇ ଫୁଟା ତରକାରୀରେ ଦେଇଦେବା। ତରକାରୀଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ କିଛି ଖଣ୍ଡ ମସଲା ଗୁଣ୍ଡ ଦେଇଦେବା। ଆଉ ଖଣ୍ଡ ମସଲା ଗୁଣ୍ଡ ଦେଲେ ତରକାରୀଟି ବହୁତ ସୁନ୍ଦର ଲାଗେ ଓ ସ୍ୱାଦିଷ୍ଟ ଲାଗେ। ଏଠି ଦେଖନ୍ତୁ, ଖଣ୍ଡ ମସଲା ଗୁଣ୍ଡ ଦେଇ ସାରିଲା ପରେ ମୁଁ ଭୁଲି ଯାଇଥିଲି ଗୋଟା କଞ୍ଚା ଲଙ୍କା ଦେବାକୁ। ଦେଖନ୍ତୁ, ଏଠି ମୁଁ ଗୋଟା କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି।